ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣିବା ଆଜିର କାହାଣୀ। କିନ୍ତୁ କାହାଣୀ ଶୁଣିବା ପୂର୍ବରୁ ଗୋଟେ କଥା ସବୁବେଳେ ମନେ ରଖିବେ ଯେ କର୍ମ ଏବଂ ମଣିଷର ବୁଦ୍ଧି ତାକୁ ବହୁତ ଆଗକୁ ଜୀବନରେ ନେଇଯାଇଥାଏ, ଆଉ ଯିଏ କର୍ମ ନ କରି ଅକର୍ମ ହୋଇ ରହିଥାଏ ସେ ଜୀବନରେ କେବେ ବି ଆଗକୁ ବଢ଼ିପାରେ ନାହିଁ। ଏହିଭଳି ଏକ ସୁନ୍ଦର ଶିକ୍ଷାକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଗଳ୍ପ। କାହାଣୀ ଦୁଇ ଜଣ ପିଲାଙ୍କର, ଯେଉଁମାନେ କି ଛୁଆବେଳୁ ହିଁ ପୁରା ସାଙ୍ଗ ଥାଆନ୍ତି। ସେମାନେ ସାଙ୍ଗ ହୋଇ ସ୍କୁଲ ଯାଉଥାନ୍ତି, କିନ୍ତୁ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ଏତିକି ଯେ ଜଣେ ଧନୀ ଘରର ପିଲା ଆଉ ଜଣେ ଗରିବ ଘରର ପିଲା। ସେତେବେଳେ ସିନା ତାଙ୍କୁ କିଛି ଜଣାପଡ଼ୁନଥିଲା, ହଁ ଧନୀ ଗରିବ କ'ଣ। ଯେତେବେଳେ ସେମାନେ ବଡ଼ ହେଲେ, ବଡ଼ ହେଲା ପରେ ତାଙ୍କର ନିଜ ନିଜର ତାଙ୍କ ଉପରେ ଜିମ୍ମେଦାରୀ ଆସିଲା ଯେ କେମିତି ସେମାନେ ତାଙ୍କ ପରିବାର ପୋଷଣ କରିବେ। ସେତେବେଳେ ଗରିବ ଘରର ପିଲାଟି ଚିନ୍ତା କରୁଥାଏ, ଭଗବାନ ମୋ ଉପରେ କ'ଣ ପାଇଁ ଏମିତି ଅନ୍ୟାୟ କଲେ? ମୁଁ କ'ଣ ପାଇଁ ଗରିବ ଘରରେ ଜନ୍ମ ହେଲି ଆଉ ତାକୁ କ'ଣ ପାଇଁ ଧନୀ ଘରରେ ଜନ୍ମ ଦେଲେ? ସେ ତା ସାଙ୍ଗ ଉପରେ ଈର୍ଷା ମଧ୍ୟ କରୁଥାଏ ଯେ ସେ କାହିଁକି ଧନୀ ଘରରେ ଜନ୍ମ ହେଲା। ତ ସେଥିପାଇଁ ସେ ଭଗବାନଙ୍କୁ ପ୍ରାର୍ଥନା କଲା, ଭଗବାନ ଆପଣଙ୍କର ଇଏ କି ପ୍ରକାର ବିଚାର? ଆପଣ କ'ଣ ପାଇଁ ମୋ ସାଙ୍ଗରେ ଅନ୍ୟାୟ କରୁଛନ୍ତି? ସେବେ ଭଗବାନ ତେଣୁ ତାକୁ ସେଦିନ ରାତିରେ ସ୍ୱପ୍ନ ଦେଇ କହିଲେ କି ଠିକ୍ ଅଛି, କାଲି ସକାଳେ ହିଁ ସବୁ କିଛି ଠିକ୍ ହେଇଥିବ, ତୁ ଚିନ୍ତା କରନା। ସକାଳ ହେଲା। ସକାଳ ହେବାରୁ ଦେଖିଲେ କି ତା ସାଙ୍ଗ ଆଉ ସିଏ ଦୁଇ ଜଣ ଏତେ ଗରିବ ହେଇଯାଇଛନ୍ତି କି ତାଙ୍କ ପାଖରେ ପିନ୍ଧା କନା ଛଡ଼ା ଆଉ କିଛି ବି ନାହିଁ। ତ ସେମାନେ ଭିକ ମାଗିବା ପାଇଁ ବାହାରକୁ ଗଲେ। ବାହାରେ ବସି ଭିକ ମାଗୁଥାନ୍ତି। ସେତେବେଳେ ଭଗବାନ ଜଣେ ମଣିଷ ରୂପ ନେଇ ତାଙ୍କ ପାଖକୁ ଆସିଲେ ଏବଂ ଦୁଇ ଜଣଙ୍କୁ 100 ଟଙ୍କା ଲେଖାଏଁ ଦେଲେ। 100 ଟଙ୍କା ଲେଖା ଦେଇ ସାରିଲା ପରେ ସେମାନେ ଘରକୁ ଫେରି ଆସିଲେ। 100 ଟଙ୍କା ପାଇଗଲେ ତ ମନ ଖୁସିରେ ଘରକୁ ଫେରି ଆସିଲେ। ଘରକୁ ଫେରି ଆସିଲା ପରେ ଧନୀ ଘରର ପିଲାଟି ଭାବିଲା କି 100 ଟଙ୍କାରେ କ'ଣ ହେବ? ଯଦି ଆଜି 100 ଟଙ୍କା ମିଳିଲା ଆଉ କାଲିକି ନ ମିଳେ, ତାହେଲେ କାଲି କ'ଣ ମୁଁ ଉପାସରେ ରହିବି? ସେଥିପାଇଁ ସେ ମାତ୍ର ସେଥିରୁ 5 ଟଙ୍କା ଖାଇଲା, 5 ଟଙ୍କାରେ ଖାଇଲା ଆଉ ବାକି 95 ଟଙ୍କା ରଖିଦେଲା। କିନ୍ତୁ ଗରିବ ଘର ପିଲାଟି ଭାବିଲା, ଆରେ ବାଃ, ଗୋଟେ ଘଣ୍ଟା ଭିକ ମାଗିଲି ମୋତେ 100 ଟଙ୍କା ମିଳିଗଲା। ଯଦି ମୁଁ ତ ଅଧିକା ସମୟ ଭିକ ମାଗିଥାନ୍ତି ତ ବହୁତ ପଇସା ମୋତେ ମିଳିଥାନ୍ତା। ଯାଉଛି ଆଜି 100 ଟଙ୍କାରେ ଭଲ ଭାବରେ ଖାଇବି ଆଉ କାଲି ପୁଣି ଅଧିକା ସମୟ ଭିକ ମାଗିବି। ତ ସେଥିପାଇଁ ସେ 100 ଟଙ୍କା ଯାକର ଖାଇଦେଲା ଏବଂ ତା ପରଦିନ ପୁଣି ଦୁଇ ଜଣ ଗଲେ ଭିକ ମାଗିବା ପାଇଁ। ଗଲା ପରେ ପୁଣି ଭଗବାନ ଆସିଲେ, ଦୁଇ ଜଣଙ୍କୁ 100 ଟଙ୍କା ଲେଖା ଦେଲେ। 100 ଟଙ୍କା ଦେଲା ପରେ ଧନୀ ଘରର ପିଲାଟି ଭିକ ନ ମାଗି ଆଉ ସେଠୁ ପଳେଇ ଆସିଲା। ପଳେଇ ଆସିଲା ପରେ ସେ ସେଇ ପଇସାରେ ଆଉ 5-10 ଟଙ୍କାର ଖାଇଲା ଏବଂ ଆଉ ଯେତିକି ପଇସା ଥିଲା ସେଥିରେ ସବୁ ମଞ୍ଜି କିଣିଲା ଆଉ ଚାଷ ପାଇଁ ଯେତିକି ସାମଗ୍ରୀ ସବୁ ସେଗୁଡ଼ା ସବୁ କିଣିଲା। କିଣି ସାରିଲା ପରେ ଜଣକ ଜମିକୁ ଧାରରେ ଆଣି ସେଥିରେ ଚାଷ କରିବା ପାଇଁ ଲାଗିଲା। ତ ସେ ତାର ବଳକା ଟଙ୍କାକୁ ଚାଷ କାମରେ ଲଗାଇଲା ଆଉ ଅନ୍ୟମାନଙ୍କର କାମକୁ ଗଲା। ସେଥିରୁ ଯେଉଁ ମଜୁରୀ ଆଣିଲା ସେଥିରେ ତା କ୍ଷେତରେ ଲୋକମାନଙ୍କୁ ଶ୍ରମିକ ହିସାବରେ କାମରେ ଲଗାଇଲା। ତ ଏମିତି ଭାବରେ ତାର 100 ଟଙ୍କାରୁ ବଢ଼ି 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 ବହୁତ ପଇସା ହେଇଗଲା। କିନ୍ତୁ ଗରିବ ଘରର ପିଲାଟି ସେମିତି ପ୍ରତ୍ୟେକ ଦିନ ଭିକ ମାଗିବାକୁ ଯାଉଥାଏ ଆଉ 100 ଟଙ୍କା ନେଇକି ଆସିଥାଏ, ଆଉ ସେଇ 100 ଟଙ୍କାକୁ ପ୍ରତ୍ୟେକ ଦିନ ମଜାରେ ମଜାରେ ଖାଇକି ଏନ୍ଜୟ କରିଥାଏ, ଉପଭୋଗ କରିଥାଏ। କିନ୍ତୁ ଯେତେବେଳେ ମାସେ ଗଲା, 2 ମାସ ଗଲା, ଭଗବାନ ତ ଏସବୁ ଆଉ ସହିପାରିବେନି। ତାପରେ ଭଗବାନ ଭିକ ଦେବା ବନ୍ଦ କରିଦେଲେ। ସେ ଯେଉଁ 100 ଟଙ୍କା ଦେଉଥିଲେ ସେଟା ଦେବା ବନ୍ଦ କରିଦେଲେ, ଯାହାଫଳରେ କି ଗରିବ ଘରର ପିଲାଟି ଚିନ୍ତାରେ ପଡ଼ିଗଲା। କହିଲା କ'ଣ ହେଲା, ଆଉ ମୋତେ ଭିକ ମିଳୁନି। କିନ୍ତୁ ସେଇ ସମୟ ଭିତରେ ସେ ଧନୀ ଘରର ପିଲାଟି ଏତେ ଧନୀ ହେଇଯାଇଥାଏ ଯେ ପୁଣି ସେ ପୂର୍ବପରି ତାର ସବୁ କିଛି ସମ୍ପତ୍ତି ଫେରି ପାଇଥାଏ। ପୂର୍ବପରି ସେ ପରିଶ୍ରମ କରି ଏତେ ପଇସା ଇନକମ୍ କରିଛି ଯେ ସବୁଠାରୁ ଧନୀ ବ୍ୟକ୍ତି ହେଇଯାଇଥାଏ। ସେଠୁ ସେ ଭଗବାନଙ୍କୁ ପୁଣି ପ୍ରଶ୍ନ କଲା, ଭଗବାନ ପୁଣି କ'ଣ ହେଲା, ମୋତେ ପୁଣି ଗରିବ କରିଦେଲେ, ପୁଣି ସେ ଧନୀ ହେଇଗଲା। ସେଠୁ ଭଗବାନ ତାକୁ କହିଲେ କି ଯିଏ କର୍ମ କରେ ଏବଂ ତା ବୁଦ୍ଧିକୁ ସଦୁପଯୋଗ କରେ, ସିଏ ହିଁ ଧନୀ ହୁଏ। ତୁ କେବେ ବି ତୋ ଜୀବନରେ ଧନୀ ହେଇପାରିବୁ ନାହିଁ। ଏଇଭଳି ଭାବରେ ଭଗବାନ ତାଙ୍କୁ କହିଲେ। ତ ଆଶା କରୁଛି ଆପଣମାନଙ୍କୁ ଏଇ କାହାଣୀଟି ବହୁତ ଭଲ ଲାଗିଥିବ ଆଉ ଆପଣମାନେ ନିହାତି ଏଥିରୁ କିଛି ଶିଖିବାକୁ ପାଇଥିବେ। କାହିଁକି ନା ମଣିଷ ପାଖରେ କିଛି ନଥାଏ, ତା ଭାଗ୍ୟରେ କିଛି ନଥାଏ, ତା କର୍ମ ହିଁ ତାକୁ ଜୀବନରେ ବଡ଼ କରିଥାଏ। ଯଦି ମୋର ଏଇ କାହାଣୀଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।